ଆପଣ ନିଜ ଭାଉଜକୁ ବଶରେ କରିବାକୁ ଚାହୁଁଛନ୍ତି ବା ନିଜ ଭାଉଜକୁ ଆପଣ ନିଜ ପ୍ରେମରେ ପଟେଇବାକୁ ଚାହୁଁଛନ୍ତି, ସେ ଆପଣ ନିଜ ଭାଉଜ ହେଇଥାଉ ବା ଆପଣଙ୍କ ପଡ଼ୋଶୀ ଭାଉଜ, ଯଦି ଆପଣ ଚାହୁଁଛନ୍ତି ସେ ଭାଉଜ ସବୁବେଳେ ଆପଣଙ୍କ ସହ କଥା ହେଉ, ଆପଣ ମନରେ ସେ ଭାଉଜ ପ୍ରତି ଯାହା ବି ଗୁପ୍ତ ଇଚ୍ଛା ଅଛି, ଯାହା ବି ଆପଣ ମନରେ ସେ ଭାଉଜ ପାଇଁ କାମ ବାସନା ଅଛି, ଆପଣ ଯଦି ତାକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ମୋ କହିବା ଅନୁଯାୟୀ ଯଦି ଗୋଟିଏ ଉପାୟ କରିଦେବେ, ସେ ଭାଉଜ ନିଜେ ଆପଣଙ୍କୁ ତା ରୁମ୍କୁ ଡାକିବ। ସେ ଭାଉଜ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବନି। ସେ ତା ନିଜ ସ୍ୱାମୀକି ଛାଡ଼ି ଆପଣଙ୍କ କଥା ଭାବିବ, ଆପଣଙ୍କୁ ଭଲ ପାଇବ। କେବଳ ଆପଣ ଶନିବାର ଦିନ ସକାଳୁ ଉଠି କେବଳ ଏଇ ଗୋଟିଏ ଉପାୟ କରିଦେବେ। ମନେ ରଖିବେ, ସକାଳୁ ଯେତେବେଳେ ଆପଣ ଉଠିବେ, ସକାଳୁ ଉଠି ଏଇ ଗୋଟିଏ ଉପାୟ କରିଦେବାର ଦେଖିବେ 7 ଘଣ୍ଟା ଭିତରେ ସେ ଭାଉଜ ନିଜେ ଆପଣଙ୍କୁ ତା ରୁମ୍କୁ ଡାକିବ, ନିଜେ ଉପରେ ପଡ଼ି ଆପଣଙ୍କ ସହ କଥା ହେବ। ଯେଉଁ ଭାଉଜ ଆପଣଙ୍କୁ ଭାଉ ଦେଉନି, ଆପଣଙ୍କ ସହ କଥା ହେଉନି, ସିଏ କିପରି ଆପଣଙ୍କ ସହ କଥା ହେବା ପାଇଁ ପୁରା ପାଗଳି ଭଳି ହେବ, ଆପଣ ପାଇଁ ପୁରା ଦିବାନୀ ହେବ। ମନେ ରଖନ୍ତୁ, ଏହି ଉପାୟଟି ଦିନ ବେଳେ କରିବେ। ଶନିବାର ଦିନ ଯେତେବେଳେ ସକାଳୁ ଉଠନ୍ତି ଆପଣ କ'ଣ କରିବେ, ଏଇଭଳି ଗୋଟେ ସାଧା କାଗଜ ନେବେ ଏବଂ ଗୋଟେ ନାଲି ପେନ୍ ନେବେ। ସାଧା କାଗଜ ନାଲି ପେନ୍ ନେଇ ଆପଣ କ'ଣ କରିବେ, ଯେଉଁ ଭାଉଜକୁ ବଶରେ କରିବାକୁ ଚାହୁଁଛନ୍ତି ସେ ଭାଉଜର ନାଁକୁ ଆପଣ ପ୍ରଥମେ କ'ଣ କରିବେ, କାଗଜ 4 କୋଣରେ 4 ଥର ଲେଖିଦେବେ। ଧରି ନିଅନ୍ତୁ ସେ ଭାଉଜର ନାଁ ହେଲା ମାମା। ଆପଣ ଏଇଭଳି କ'ଣ କରିବେ, ସେ ଭାଉଜର ନାଁକୁ ଆପଣ 4 କୋଣରେ 4 ଥର ଲେଖିଦେବେ। ଦେଖନ୍ତୁ, ଏଇଭଳି 4 କୋଣରେ ଆପଣ 4 ଥର ସେ ଭାଉଜ ନାଁ ଲେଖିଦେବେ। ଏବଂ ଭାଉଜ ନାଁ ଲେଖିସାରି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ସିଦ୍ଧ ବଶୀକରଣ ମନ୍ତ୍ରଟି ବତେଇବି। ସେଇ ମନ୍ତ୍ରକୁ ଆପଣ କ'ଣ କରିବେ, କାଗଜର ମଝିରେ ଲେଖିବେ। ଦେଖନ୍ତୁ, ସେ ମନ୍ତ୍ରଟି ମୁଁ ବର୍ତ୍ତମାନ ବତାଉଛି। ହ୍ରିଂ ଫତେ ହ୍ରିଂ ମାମ୍ କ୍ରିଂ ଆମୁକଂ ବସଂ କୁରୁ କୁରୁ। ଆପଣ କ'ଣ କରିବେ, ଏହି ମନ୍ତ୍ରଟି ଲେଖିଦେବେ କାଗଜରେ। ଦେଖନ୍ତୁ, ହ୍ରିଂ ଫତେ ହ୍ରିଂ ମାମ୍ କ୍ରିଂ ଆମୁକଂ ବସଂ କୁରୁ କୁରୁ। ଏହି ମନ୍ତ୍ରକୁ ଆପଣ ଲେଖିସାରି ଆପଣ କ'ଣ କରିବେ, ସେ ଭାଉଜର ରୂପ ବା ସେ ଭାଉଜର ଚେହେରାକୁ ଆପଣ ନିଜ ମନେ ରଖି ଏହି ମନ୍ତ୍ରକୁ ଆପଣ କ'ଣ କରିବେ, 19 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରକୁ ଆପଣ 19 ଥର ଉଚ୍ଚାରଣ କରିବେ। ଯେତେବେଳେ ମନ୍ତ୍ର 19 ଥର ଉଚ୍ଚାରଣ କରିବେ, ଆପଣ କ'ଣ କରିବେ, ଏ ଆମୁକ ଜାଗାରେ ଆପଣ ସେ ଭାଉଜର ନାଁ ନେଇ ମନ୍ତ୍ରକୁ ଆପଣ କ'ଣ କରିବେ, 19 ଥର ଉଚ୍ଚାରଣ କରିବେ। ଓ ମନ୍ତ୍ର 19 ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ, ଏହି କାଗଜ ଉପରେ ଆପଣ 3 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ମନ୍ତ୍ର 19 ଥର ଉଚ୍ଚାରଣ କରିବେ ଏବଂ ମନ୍ତ୍ର ଯେତେବେଳେ ଆପଣ 19 ଥର ଉଚ୍ଚାରଣ କରିବେ, ଆପଣ ନିଜ ତଳେ ଠିଆ ହେବେନି, ନିଜ ସେଜ ଉପରେ ବସି ବା ନିଜ ବେଡ଼୍ ଉପରେ ବସି ସକାଳୁ ଉଠିବାଟା ଏହି ଉପାୟ କରିବେ। ନିଜ ବେଡ଼୍ ଉପରେ ବସି ମନ୍ତ୍ରକୁ ଆପଣ 19 ଥର ଉଚ୍ଚାରଣ କରିବେ। ମନ୍ତ୍ର 19 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, କାଗଜ ଉପରେ 3 ଥର ଫୁଙ୍କ ମାରିଦେବେ। ଏବଂ 3 ଥର ଫୁଙ୍କ ମାରି ଆପଣ କ'ଣ କରିବେ, କାଗଜକୁ ଆପଣ ସମ୍ପୂର୍ଣ୍ଣ ରୂପେ ଜାଳିଦେବେ। ନିଆଁ ଲଗାଇ ଦିଆସିଲି ଲଗାଇ ସମ୍ପୂର୍ଣ୍ଣ ଜାଳିଦେବେ। ଏବଂ ଜାଳିଦେଇ ସେ ଯେଉଁ ପାଉଁଶ ରହିଲା, ସେ ପାଉଁଶକୁ ଆପଣ କ'ଣ କରିବେ, ସେ ଭାଉଜକୁ କୌଣସି ଖାଇବା ଜିନିଷରେ ଟିକେ ମିଶାଇକି ସେ ପାଉଁଶକୁ ଦେଇଦେବେ। ଯଦି ଖାଇବା ଜିନିଷରେ ମିଶାଇ ନ ଦେଇପାରୁଛନ୍ତି, ତାହେଲେ ଆପଣ କ'ଣ କରିବେ, ଟିକେ ନାକୁରୁ ପାଉଁଶକୁ ଆପଣ କ'ଣ କରିବେ, ସେ ଭାଉଜର ମୁଣ୍ଡ ଉପରେ ନେଇ ପକାଇଦେବେ। ସେ ଭାଉଜ ନ ଦେଖିଲା ବେଳେ ଆପଣ କ'ଣ କରିବେ, ସେଇ ପାଉଁଶକୁ ଟିକେ ତା ମୁଣ୍ଡ ଉପରେ ପକାଇଦେବେ। କିନ୍ତୁ ଆପଣ ପାଇଁ ଭଲ ହେବ, ଆପଣ ତାକୁ ଯଦି ଖାଇବାକୁ ଦେଇପାରିବେ ତାହେଲେ ବହୁତ ଜଲ୍ଦି କାମ ହୋଇଯିବ। ଯଦି ଖାଇବାକୁ ନ ଦେଇପାରୁଛନ୍ତି, ତାହେଲେ ଆପଣ କ'ଣ କରିବେ, ମୁଣ୍ଡ ଉପରେ ପକାଇ ଦେଇ ଆସିବେ। କେବଳ ଏତିକି ଉପାୟ କରିବା, ଦେଖିବେ 1 ରୁ 2 ଘଣ୍ଟା ଭିତରେ ସେ ଭାଉଜର ଆପଣଙ୍କ ପାଖକୁ ଫୋନ୍ ଆସିବ। ସେ ଭାଉଜ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରି ଘରକୁ ଡାକିବ। କେବଳ ଏହି ଉପାୟ କରିଦେଲେ ଦେଖିବେ ସେ ଭାଉଜ କିପରି ଆପଣଙ୍କ ପ୍ରେମରେ ପୁରା ବେଚେନି ହେଇଯିବ, ଆପଣଙ୍କ ପ୍ରେମରେ ପୁରା ଦିବାନୀ ହେଇଯିବ। ଧନ୍ୟବାଦ।